ଏ ଆଖିକୁ ଯିଏ ଦେଖିଛି ନିଜର କଥା ସେ କିଏ ବା କହିବ, ନିଜକୁ ତ ଭୁଲି ଯାଇଛି ଏ ଆଖିକୁ ଯିଏ ଦେଖିଛି। ସତ କଥା ନୁହଁ? ମହାପ୍ରଭୁଙ୍କ ଆଖିକୁ ଦେଖିବା ପରେ ଆପଣ ନିଜର କଥା ଯାହା କିଛି ଭାବିକି ଯାଇଥିବେ ନା, ସବୁ ଭୁଲିଯିବେ। ଆଉ ଏ ଆଖି ମାଧ୍ୟମରେ ମହାପ୍ରଭୁ ଆହୁରି ନିଜର ଲାଗିବେ, ଆପଣାର ଲାଗିବେ, ଆତ୍ମୀୟ ଲାଗିବେ, ଏକାନ୍ତ ଲାଗିବେ। ସତରେ ମହାପ୍ରଭୁ ଆପଣ ଆଖିର ଦିଅ। ଆଖି ଛାଡ଼ିଲେ ସଂସାରରେ କ'ଣ ଅଛି କହିଲେ? ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖି କି ଆଖିରେ ଦେଖରେ ବାବୁ, ଆଖି ସେ ବି ଚକା ଆଖି ପାଇବୁ। ହେ ମହାପ୍ରଭୁ, ହେ ଚକା ଆଖି, ହେ ଚକା ଡୋଳା, ହେ ଚକା ନୟନ, ଗୋଟିଏ ମାତ୍ର ଅଳି ଆଖିର ସେବା ଆଉ କ'ଣ ଯେ? ଏ ଚରମ ଆଖିରେ ଚକା ଆଖି ଦେଖିବା ହିଁ ଆଖିର ସେବା। ମହାପ୍ରଭୁ ଏତିକି ଦୟା କରିଥାନ୍ତୁ, ଆପଣଙ୍କର ଚକା ନୟନ ସହିତ ଆମ ଚରମ ନୟନର ନିତ୍ୟ ମିଳନ ହେଉଥାଉ। ଏତିକି ଅଳି ଶ୍ରୀ ଛାମୁରେ।